ଭକ୍ତର କାନଭାସରେ କାଳିଆ ସାନ୍ତ, ସମସ୍ତଙ୍କ ହାତରେ ରଙ୍ଗ ଓ ତୁଳି। କାଳିରେ କାଳିଆର ବିଭିନ୍ନ ଲୀଳାକୁ ବର୍ଣ୍ଣନା କରୁଛନ୍ତି 28 ଜଣ ଶିଳ୍ପୀ। ଆଖି ଯେଉଁଆଡ଼କୁ ଯାଉଛି ସେଆଡ଼େ ଚକା ଆଖିକୁ ଦେଖୁଛି। କିଏ ଭକ୍ତ ବଳରାମ ଦାସଙ୍କର ବାଲିରଥ ଆଙ୍କିବାରେ ବ୍ୟସ୍ତ, ତାଉ କିଏ ଦାରୁରେ ଦିଅଙ୍କୁ ଆଙ୍କୁଛି। ଏଠି ଶିଳ୍ପୀର ହାତ କାଳିଆ ସାନ୍ତଙ୍କୁ ଆଙ୍କୁନି, ବରଂ ଭାବରେ ମଜି ଯାଇଛି। କାନଭାସ ଓ କାଳିରେ କାଳିଆର ବିଭିନ୍ନ ଲୀଳାକୁ ବର୍ଣ୍ଣନା କରୁଛନ୍ତି ଶିଳ୍ପୀ, ଆଉ ମନର ଭାବନାକୁ ଚିତ୍ରରେ ଆଙ୍କି ବେଶ୍ ଖୁସି। ସେଥିପାଇଁ ତ କୁହାଯାଏ, ସେ ଭାବର ଠାକୁର, ସେ ଭାବ ବିନୋଦିଆ। ଭକ୍ତ ପାଇଁ ରତ୍ନ ସିଂହାସନ ଛାଡ଼ି ରଥାରୂଢ଼ ହୋଇ ଆସେ ବଡ଼ଦାଣ୍ଡକୁ। ବର୍ଷକୁ ଥରେ ଦର୍ଶନ ପାଇଁ ଭକ୍ତ ପାଖକୁ ଧାଇଁ ଆସେ ଭାବର ଠାକୁର। ଆମ ଭାଗ୍ୟର ବିଷୟ ଯେ ମହାପ୍ରଭୁଙ୍କର ଚିତ୍ର ଆଙ୍କିବାର ସୁଯୋଗ ମିଳିଛି, ଆଉ ଯେହେତୁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଆଗକୁ ଆସୁଛି, ଏ ଚିତ୍ର ଆମର ପୁରୀରେ ପ୍ରଦର୍ଶିତ ହେବ। ଲୋକମାନେ ଭଗବାନଙ୍କର ବିଭିନ୍ନ କଳାକୃତି ଦେଖିବାର ସୁଯୋଗ ପାଇବେ, ଆଉ ଆମର ଓଡ଼ିଶା ଲଳିତ କଳା ତରଫରୁ ଏ ଯେଉଁ ଆମକୁ ଯେଉଁ ସୁଯୋଗ ଦିଆହେଇଛି ସେଥିପାଇଁ ଆମେ ଧନ୍ୟବାଦ ଆମର ଓଡ଼ିଶା ସରକାରଙ୍କୁ ମଧ୍ୟ। ଏଇଟା ମୋ ପାଇଁ ଗୋଟେ ବହୁତ ପ୍ରାଉଡ଼ ମୋମେଣ୍ଟ, ଆଉ ଏତେ ବଡ଼ କ୍ୟାନଭାସରେ ମୁଁ ପହିଲା କେବେ କରିନଥିଲି। କରିଥିଲି ଏଠାରୁ ଟିକେ ସାନ କ୍ୟାନଭାସରେ କରିଥିଲି, ତ ଏବେ କ୍ୟାନଭାସଟା ଦେଖିଲି ତ ମୋତେ ବହୁତ ଡର ଲାଗିଲା। ତାପରେ କରୁ କରୁ ଜଗାଙ୍କ କୃପାରୁ ହେଇଗଲା ସେଇଟା। ରଥଯାତ୍ରା ପୂର୍ବରୁ ଓଡ଼ିଶା ଲଳିତ କଳା ଏକାଡେମୀରେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ 28 ଜଣ ଚିତ୍ରଶିଳ୍ପୀଙ୍କୁ ନେଇ ଆୟୋଜିତ ହୋଇଛି ରାଜ୍ୟସ୍ତରୀୟ ଶ୍ରୀ ଜଗନ୍ନାଥ ଶୀର୍ଷକ ଚିତ୍ରଶିଳ୍ପୀ ଶିବିର। ଏଥିରେ କଳାକାରମାନଙ୍କ କଳାରେ କାଳିଆ ସାନ୍ତଙ୍କୁ ଦେଖିବାକୁ ମିଳିଛି। ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଶିଳ୍ପୀମାନେ ଅଂଶଗ୍ରହଣ କରି କାନଭାସରେ ଶ୍ରୀଜଗନ୍ନାଥଙ୍କ ରଥଯାତ୍ରା ସମ୍ବନ୍ଧୀୟ ଚିତ୍ରକଳା ଅଙ୍କନ କରୁଛନ୍ତି। ଏଥିରେ ବିଭିନ୍ନ ବର୍ଗର ଶିଳ୍ପୀମାନଙ୍କୁ ଦେଖିବାକୁ ମିଳିଛି, କିଏ ଶିକ୍ଷାର୍ଥୀ ଥିବାବେଳେ କିଏ ଅବସରପ୍ରାପ୍ତ ଶିଳ୍ପୀ। ଏ ଯେଉଁ ଓଡ଼ିଶା ଲଳିତ କଳା ଏକାଡେମୀ ତରଫରୁ ରଥଯାତ୍ରାକୁ ଆଖି ଆଗରେ ରଖିକି 28 ଜଣ ଚିତ୍ରଶିଳ୍ପୀଙ୍କୁ ନେଇ ଚିତ୍ରକଳା ଶିବିର ଆୟୋଜନ ହୋଇଛି। ଜଗନ୍ନାଥଙ୍କର କଳିଯୁଗରେ ତାଙ୍କର ମହିମା, ତାଙ୍କ ମନ୍ଦିର ଏବଂ ଅନ୍ୟ ଜିନିଷକୁ ସବୁ ନେଇକି ସବୁ ଆର୍ଟିଷ୍ଟମାନେ ଚିତ୍ର ଆଙ୍କୁଛନ୍ତି। ଏଇଟା ଗୋଟେ ନିଆରା ଢଙ୍ଗରେ ଇଏ ହେଉଛି, ଯାହାକୁ ଧର୍ମୀୟ ଭାବନାକୁ ଏବଂ ଜଗନ୍ନାଥ ସଂସ୍କୃତିକୁ ବିଶ୍ୱ ଦରବାରରେ ପରିଚିତ କରାଇବା ପାଇଁ ଏଇଟା ସହାୟକ ହେବ। ତାଙ୍କୁ ଭଲ ନ ପାଇଲେ କେବେ ହେଲେ ଭଲ ଚିତ୍ର ହୋଇପାରିବ ନାହିଁ, ତେଣୁ ଜଗନ୍ନାଥଙ୍କୁ ଆମେ ହୃଦୟରେ ବସେଇଛୁ। ତାଙ୍କର ତ ହଜାର ହଜାର ରୂପ, ଲକ୍ଷ ଲକ୍ଷ ରୂପ, କିନ୍ତୁ ଏଇ ଯେଉଁ ଦାରୁବ୍ରହ୍ମ କରିକି ରଖାହେଇଛି, ଏ ସବୁ ଧର୍ମ, ସବୁ ବର୍ଣ୍ଣ, ସବୁ ଜାତି, ସବୁର ସମନ୍ୱୟରେ ଇଏ ପ୍ରତୀକ। ଏ ସାରା ବିଶ୍ୱ ପାଇଁ ଇଏ ଓଡ଼ିଆ ଜାତି ସିନା ଗର୍ବ କରେ, କିନ୍ତୁ ଓଡ଼ିଆ ଘରର ସେ ମାଲିକ ହୋଇପାରନ୍ତି, କିନ୍ତୁ ସେ ସାରା ବିଶ୍ୱର ମାଲିକ। ଦିନକ ପରେ ରତ୍ନମଣ୍ଡପରୁ ବଡ଼ଦାଣ୍ଡକୁ ଆସିବେ କାଳିଆ ସାନ୍ତ, ଅପେକ୍ଷା ଲକ୍ଷ ଲକ୍ଷ ଭକ୍ତଙ୍କୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୀବ ମହାନ୍ତିଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।